ନମସ୍କାର, ଗୀତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ରେସିପି, ବନ୍ଧାକୋବି ଚକୁଳି, ଯେଉଁଟାକି 20 ମିନିଟ୍ରେ ବନିକି ତିଆରି ହେଇଯାଇଥାଏ ଆଉ ବହୁତ ଇଜି ପ୍ରୋସେସ୍ ୟାର। ୟାକୁ ଆପଣମାନେ ଇଭିନିଂରେ ହଉ ୟା ମର୍ଣ୍ଣିଂରେ ହଉ କେତେବେଳେ ବି ବନେଇକି ଖାଇପାରିବେ, ବହୁତ ଟେଷ୍ଟି ହୋଇଥାଏ। ଡେରି ନକରି ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବନ୍ଧାକୋବି ନେଇଯାଇଛି, ତାକୁ ମୁଁ ଚପ୍ କରିକି ବହୁତ ଛୋଟ ଛୋଟ କରିକି ଚପ୍ କରିନେଇଛି। ଦେଖନ୍ତୁ ଏଇଭଳି ଆପଣ ଚପ୍ କରିନେବେ। ମୁଁ ଚପରରେ କରିନେଇଛି। ଆଉ ଆମେ କିଛି ଅରୁଆ ଚାଉଳକୁ ଘଣ୍ଟେ 2 ଘଣ୍ଟା ପାଇଁ ଭିଗେଇକି ରଖିଦେବା, ଆଉ ତା'ର ମୁଁ ପେଷ୍ଟ କରିକି ନେଇଯାଇଛି। ଆଉ ଆକୁ ଭଲ ଭାବରେ ଆମେ ଟିକେ ଫେଣ୍ଟି ଦେବା। ତାପରେ ମୁଁ ଏଠି କିଛି ବେସିକ୍ ମସଲା ଦେଇଛି। ମୁଁ ଏଠି ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଆଉ ଗୋଟେ ମ୍ୟାଗି ମସଲା ଦେଇଦେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ମସଲା ଏଡ଼୍ କରିପାରିବେ। ଏଠି ମ୍ୟାଗି ମସଲାଟା ଅପସନାଲ୍ ଅଛି। ଆକୁ ଆମେ ଭଲ ଭାବରେ ଏବେ ଫେଣ୍ଟି ନେବା। ମସଲାକୁ ଚାଉଳରେ ଭଲ ଭାବରେ ମିଶାଇବା। ତାପରେ ମୁଁ ଏଠି ସବୁ ବନ୍ଧାକୋବି ଚପ୍କୁ ଦେଇଦେଇଛି ଆଉ ଭଲ ଭାବରେ ତାକୁ ମୁଁ ମିଶାଇ ନେଇଛି। ଏଥିରେ ଆମେ ଆଉ ଟିକେ ପାଣି ଆଉ ଧନିଆ ପତ୍ର ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ କିଛି କଞ୍ଚା ଲଙ୍କା ବି କାଟିକି ଦେଇଛି। ଏହାର ସ୍ପାଇସି ହେଲେ ଚକୁଳିଟା ବହୁତ ଟେଷ୍ଟ ହୋଇଥାଏ। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମୁଁ ଗୋଳେଇ ନେଇଛି। ଆଉ ମୁଁ ଗୋଟେ ଗ୍ୟାସ୍ରେ ନନଷ୍ଟିକ୍ ତାୱା ବସେଇଛି, ସେଥିରେ ଆମେ ତାକୁ ଦେଇକି ଚକୁଳି ବନେଇବା। ତାୱା ଗରମ ହେଇଯାଇଛି, ଏବେ ଆମେ ଚକୁଳି ବନେଇବା। ଆର ଏମିତି ଦେଇକି ଆକୁ ଏମିତି ସବୁଆଡ଼େ କରିନେଇଛି। ଆଉ ତାପରେ ଆକୁ ଆମେ 5 ମିନିଟ୍ ପାଇଁ ଢାଙ୍କି ଦେବା। ବେଶୀ ସମୟ ଲାଗେନି, ବହୁତ ଜଲ୍ଦି ବନିକି ତିଆରି ହେଇଯାଇଥାଏ ଆଉ ଛୁଆମାନଙ୍କୁ ବି ବହୁତ ଭଲ ଲାଗିଥାଏ। ଆକୁ ପଲଟେଇଲା ପରେ ଆମେ ଟିକେ ତେଲ ତା ଉପରେ ବି ବ୍ରସ୍ କରିନେବା। ଆଉ ମୁଁ ଏଠି ଆଉ ଗୋଟେ ଚକୁଳି ବି ବନେଇକି ଦେଖେଇ ଦେଇଛି। ଏହିପରି ଭାବରେ ମୁଁ ସବୁ ଚକୁଳି ବନେଇ ନେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସ୍କିପ୍ ନ କରି ପୁରା ଦେଖିବେ। ଦେଖନ୍ତୁ ଚକୁଳିଟି କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ସଫ୍ଟ ବି ହେଇଥାଏ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ସବୁ ଚକୁଳି ବନେଇ ସାରିଲା ପରେ ମୁଁ ଏଥିରେ କିଛି ପେରି ପେରି ମସଲା ସ୍ପ୍ରିଙ୍ଗ କରିଦେଇଛି। ଆଉ ଆକୁ ଆମେ ଦହି ୟା କିଛି ଗ୍ରୀନ୍ ଚଟଣି ସାଙ୍ଗରେ ସର୍ଭ କରିପାରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.